ଆଉ କିଛି ବର୍ଷ ପରେ ତୁମେ ହୁଏତ ନଥିବ। ଚିରକାଳର ମୌନତା ଛାଡ଼ି ଏ ଜାତି ହାତରେ ସମର୍ପି ଦେଇଥିବ ଗୌରବମୟ ସ୍ୱାକ୍ଷରଟି। କାହିଁ କେତେ କାଳ ଧରି ତୁମର ଅସ୍ତିତ୍ୱକୁ ଆବରି ବିଭୋର ହେଉଥିବା ନର୍ତ୍ତକୀମାନେ ଛାଡ଼ି ସାରିଥିବେ ସେମାନଙ୍କର ସୌଷ୍ଠବ ଅଙ୍ଗ ସଜା ଅର୍ଦ୍ଧ ନିମିଳିତ ଚକ୍ଷୁ ଓ ଅପୂର୍ବ ଭାବଭଙ୍ଗୀ। ତୁମ ପୃଷ୍ଠଦେଶରେ ନିଃଶବ୍ଦ ଅଭିନୟ କରୁଥିବା କାମକୂଟ ଶିଳାଲେଖ, ଦେବାଦେବୀ, ଅଶ୍ୱ, ସିଂହ ଏବଂ 9999 ହସ୍ତି ବିଦାୟ ନେଇଯିବେ ଭାବରଙ୍ଗ ମଞ୍ଚରୁ। ଆଜି ଯାଏଁ ତୁମ ଗୌରବକୁ ବହନ କରୁଥିବା 24 ଚକ ବି ହୋଇପାରନ୍ତି ଅସମର୍ଥ। ସତ ନିରାମୟତାର ପ୍ରଚେଷ୍ଟା ସତ୍ତ୍ୱେ। ହଁ, ଦିନେ ତୁମେ ପାଲଟିଯିବ କେଇ ଖଣ୍ଡ ଭଗ୍ନ ବିକ୍ଷିପ୍ତ ହାଡ଼, ଅସ୍ଥି ଯୋଡ଼ି ରକ୍ତ ମାଂସ ଭରି ଅଭାଗା ଏ ଜାତି ସିଞ୍ଚୁଥିବ ମୃତ୍ୟୁ ସଞ୍ଜୀବନୀ ଜଳ। ହାୟ, କେବଳ ଭୁଲି ସାରିଥିବ ଜୀବନ୍ୟାସର ମନ୍ତ୍ର ଉଚ୍ଚାରଣ।